ଦେଖନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଖମାର ଅଞ୍ଚଳରେ ପହଞ୍ଚି ସାରିଛନ୍ତି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ହେଉଛି ସିଧାସଳଖ ଚିତ୍ର ଯେଉଁ ମିଟିଂର ଆୟୋଜନ କରାଯାଇଛି ଏବଂ ବିଶେଷ ଭାବରେ ଗରିବ କଲ୍ୟାଣ ସମାବେଶ ପୂର୍ବରୁ ଅନେକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଉଛନ୍ତି ବିଶେଷ ଭାବରେ ଅନେକ ମନ୍ଦିରକୁ ମଧ୍ୟ ଯାଉଛନ୍ତି ଏବଂ ଆଉ କିଛି ସମୟ ପରେ ଖମାରରେ ପହଞ୍ଚିବେ ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଜଗନ୍ନାଥ ମନ୍ଦିରକୁ ଯିବା କଥା ଅର୍ଥାତ୍ ବଡ଼ଗୁଣ୍ଡୁରୀ ନିକଟରେ ମାଉସୀ ମା ମନ୍ଦିରରେ ପହଞ୍ଚିବା ପରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ସିଧାସଳଖ ଆଉ ଗୋଟିଏ ମନ୍ଦିରରେ ପହଞ୍ଚୁଛନ୍ତି ଏବଂ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚୁଛନ୍ତି ଏବଂ ଜଗନ୍ନାଥ ମନ୍ଦିରରେ ସମସ୍ତେ ଅପେକ୍ଷା କରୁଛନ୍ତି ବା ବାଟ ସାରା କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଯେଉଁଠି ଲୋକମାନଙ୍କର ଅଭିଯୋଗ ଜମୁଛି ଆପଣ ଦେଖୁଛନ୍ତି ଯେ ମୌସୁମୀ ଯୋଗୁଁ ବର୍ଷା କିଭଳି ଭାବରେ ଥୁଆକୁ ଥୁଆ ହେଉଛି ଏବଂ କଣ୍ଟିନ୍ୟୁଅସ୍ ବର୍ଷା ଗତକାଲିଠୁ ଲାଗି ରହିଛି କିନ୍ତୁ ତା ଭିତରେ ବି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଲୋକଙ୍କ ଭିତରେ ପ୍ରବଳ ଇଚ୍ଛୁକତା ଯେ କେନ୍ଦ୍ରମନ୍ତ୍ରୀଙ୍କୁ ସେମାନେ ଭେଟିବେ ଏବଂ ସେମାନଙ୍କର ସମସ୍ୟା ଜଣାଇବେ ଏବଂ ବିଶେଷ ଭାବରେ ଯେଉଁ ଗରିବ କଲ୍ୟାଣ ସମାବେଶ ଯେଉଁ ସଭା ଚାରିଦିନ ଧରି ହେବ ଏବଂ ଏଥିରେ ବିଭିନ୍ନ ଜାଗାରେ ଅର୍ଥାତ୍ ଅନୁଗୁଳ ଜିଲ୍ଲା ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଗରିବ କଲ୍ୟାଣ ସମାବେଶର ଆୟୋଜନ କରାଯାଇଛି ଯେଉଁଥିରେ ମୋଦି ସରକାରଙ୍କର 9 ବର୍ଷର ସଫଳତାକୁ କେନ୍ଦ୍ରମନ୍ତ୍ରୀ ନିଜେ ବଖାଣିବେ ଏବଂ ଲୋକଙ୍କୁ ଅଭିଭାଷଣ ରଖିବେ ଏବଂ ପ୍ରତ୍ୟେକ ସଭା ନିକଟରେ ହଜାର ହଜାର ସଂଖ୍ୟାରେ ଲୋକ ଏକଜୁଟ୍ ହେଉଛନ୍ତି କାହିଁକିନା ନିର୍ବାଚନ ପୂର୍ବରୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଛି ଅର୍ଥାତ୍ ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ନିର୍ବାଚନ ପାଇଁ ସମସ୍ତେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇସାରିଛନ୍ତି ପ୍ରତ୍ୟେକ ରାଜନୈତିକ ଦଳମାନେ କିଭଳି ଭାବରେ କସରତ ଚଳାଇଛନ୍ତି କିନ୍ତୁ ଭାରତୀୟ ଜନତା ପାର୍ଟି 9 ବର୍ଷର ମୋଦି ସରକାରଙ୍କର ସଫଳତାକୁ ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି ଭାବରେ ଲୋକମାନଙ୍କୁ ପଚାରି ବୁଝୁଛନ୍ତି ଯେ ପ୍ରକୃତରେ ମୋଦି ସରକାର ଯେଉଁ ସବୁ ଯୋଜନା କରିଛନ୍ତି ସେ ଯୋଜନା ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଲୋକମାନଙ୍କୁ ତା'ର ଲାଭ ଠିକ୍ରେ ମିଳୁଛି ନା ନାହିଁ ଏବଂ ବିଶେଷ ଭାବରେ ପୂର୍ବରୁ ଯେତେବେଳେ ଖଣି ଖଦାନରୁ ଉପାର୍ଜିତ ହେଉଥିବା ରାଜସ୍ୱ ଭିନ୍ନ ଭିନ୍ନ ଉପାୟରେ ଖର୍ଚ୍ଚ ହେଉଥିଲା କିନ୍ତୁ ମୋଦି ସରକାରଙ୍କ ପରେ କିଭଳି ଭାବରେ ସମ୍ପୃକ୍ତ ଅଞ୍ଚଳରେ ଏ ଟଙ୍କା ଖର୍ଚ୍ଚ ହେବ ଏବଂ ଡିଏମ୍ଏଫ୍ ଫଣ୍ଡରେ କିଭଳି ଭାବରେ ଜିଲ୍ଲାର ବିକାଶ କରାଯିବ ପୂର୍ବରୁ 5,000 କୋଟି ଟଙ୍କା ଯେତେବେଳେ ରାଜସ୍ୱ ଆସୁଥିଲା ଖଣି ଖଦାନର ଲିଜ୍ ବାବଦକୁ କିନ୍ତୁ ବର୍ତ୍ତମାନ ସମୟରେ ତା ଢେର ଅଧିକା ପଡ଼ିଛି ଏବଂ ବିଶେଷ ଭାବରେ 15 ଫାଇନାନ୍ସ କମିଶନ ଆଧାରରେ ହଜାର ହଜାର କୋଟି ଟଙ୍କା ବର୍ତ୍ତମାନ ସମୟରେ ଜିଲ୍ଲାଗୁଡ଼ିକୁ ମିଳୁଛି ରାଜ୍ୟ ସରକାରଙ୍କୁ ମିଳୁଛି କିନ୍ତୁ କିଭଳି ଭାବରେ ଅନୁଗୁଳ ଢେଙ୍କାନାଳବାସୀଙ୍କୁ ରାଜ୍ୟ ସରକାର ବୈମାତୃକ ମନୋଭାବ ପ୍ରତିପୋଷଣ କରୁଛନ୍ତି ଯେଉଁ ଏରିଆରେ ଲୋକମାନେ ତାଙ୍କର ଖଣି ଖଦାନକୁ ଲିଜ୍ ଦିଆହେଉଛି ଏବଂ ଲୋକଙ୍କର ସମ୍ପତ୍ତି ଗରିବ ଲୋକଙ୍କର ସମ୍ପତ୍ତିକୁ ସରକାର ଲିଜ୍ ନେଇ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି କିନ୍ତୁ ସେ ଜାଗାରେ କିଭଳି ଭାବରେ ଆଜି ପର୍ଯ୍ୟନ୍ତ ଲୋକମାନେ ବିଭିନ୍ନ ସମସ୍ୟାରେ ଅଛନ୍ତି ବିଶେଷ ଭାବରେ ତାଲଚେର ଏରିଆରେ କଥା କୁହନ୍ତୁ ଆବାସ କଥା କୁହନ୍ତୁ ଇଏ ସବୁରେ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଉଛି ବିଶେଷ ଭାବରେ ଡିଏମ୍ଏଫ୍ ଫଣ୍ଡରୁ ଆରମ୍ଭ କରି ଅନ୍ୟ ଯେକୌଣସି ଅର୍ଥ ସରକାରୀ ଅର୍ଥ ସରକାରଙ୍କ ହାତକୁ ଆସୁଛି ଦୁର୍ନୀତି କରି ଇଏ ଅର୍ଥକୁ ହରିଲୁଟ୍ କରୁଛନ୍ତି ଏବଂ ନିଜେ ଆଗକୁ ବଢ଼ୁଛନ୍ତି କିନ୍ତୁ ଲୋକଙ୍କ ପାଇଁ କିଭଳି ଭାବରେ କାମ କରାଯାଉନାହିଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୋଦି 24ରେ ନିର୍ବାଚନ ହେବ ଏବଂ ଲୋକଙ୍କ ପାଖକୁ ଏ ଆହ୍ୱାନ ପଠା ହେଉଛି ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ ପୁଣି ଥରେ ମୋଦିଙ୍କ ଜାଗାରେ ଦେଖିବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀଙ୍କ ରୂପରେ ଦେଖିବାକୁ ଚାହୁଁଛନ୍ତି ନା ନାହିଁ ଲୋକଙ୍କୁ ସବୁ ଲୋକଙ୍କଠୁ ସମସ୍ୟା ବୁଝୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁଠି ସବୁ ଦେବାଦେବୀଙ୍କ ସ୍ଥାନ ରହିଛି ଅର୍ଥାତ୍ ଦେବାଦେବୀଙ୍କ ପୀଠ ରହିଛି ସେ ଜାଗାରେ ଲୋକଙ୍କୁ ଭେଟୁଛନ୍ତି ସବୁଠି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ପ୍ରକୃତ ସମ୍ମାନ ଦିଆଯାଇପାରିବ ଏବଂ ସେମାନଙ୍କ ପାଇଁ କିଭଳି ଭାବରେ ସେମାନଙ୍କ ଉଦ୍ଦେଶ୍ୟରେ କିଛି କାର୍ଯ୍ୟ କରାଯାଇପାରିବ ଏ ଦିଗକୁ ମଧ୍ୟ ବିଶେଷ ଭାବରେ କେନ୍ଦ୍ରମନ୍ତ୍ରୀ ଧ୍ୟାନ ଦେଉଛନ୍ତି ଏବଂ ଲଗାତାର ଅନୁଗୁଳ ଢେଙ୍କାନାଳର 4 ଦିନ ଗସ୍ତ ଭିତରୁ ବର୍ତ୍ତମାନ ସମୟରେ ଗୋଟିଏ ଦିନ ସରିସାରିଛି ଏବଂ ଆଜି ହେଉଛି ଦ୍ୱିତୀୟ ଦିନ ଆପଣ ଦେଖୁଛନ୍ତି ପ୍ରବଳ ବର୍ଷା ସତ୍ତ୍ୱେ କିଭଳି ଭାବରେ ଲୋକଙ୍କର ଭିଡ଼ ଜମିଛି ଏବଂ ହଜାର ହଜାର ସଂଖ୍ୟାରେ କିଭଳି ଭାବରେ ଲୋକମାନେ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଛନ୍ତି ଯେତେବେଳେ ଏନ୍ଟିପିସି ଗେଷ୍ଟ ହାଉସ୍ରେ କେନ୍ଦ୍ରମନ୍ତ୍ରୀ ରାତ୍ରି ଯାପନ କରିଥିଲେ ସକାଳୁ ହୁଏତ କେନ୍ଦ୍ରମନ୍ତ୍ରୀ ଜାଣିନଥିଲେ ଯେ ଏତେ ସଂଖ୍ୟାରେ ଲୋକ ତାଙ୍କ ପାଖକୁ ଆସିବେ ଯେତେବେଳେ ଏନ୍ଟିପିସିରେ ସିଆଇଏଫ୍ଙ୍କ ଯବାନଙ୍କ ତରଫରୁ କେନ୍ଦ୍ରମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଗଲା ପରବର୍ତ୍ତୀ ମୁହୂର୍ତ୍ତରେ ହଜାର ହଜାର ସଂଖ୍ୟାରେ ଲୋକ ଶହ ଶହ ସଂଖ୍ୟାରେ ଲୋକ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଅଭିଯୋଗ ପତ୍ର ନେଇ ଆସିଥିଲେ କେନ୍ଦ୍ରମନ୍ତ୍ରୀ ସବୁ ଲୋକଙ୍କୁ ଧାଡ଼ିରେ ଛିଡ଼ା କରାଇ ଗୋଟି ଗୋଟି ଲୋକଙ୍କଠୁ ପଚାରି ବୁଝିଥିଲେ ଯେ ପ୍ରକୃତରେ ସେମାନଙ୍କର ସମସ୍ୟା କ'ଣ ଏବଂ ଯେଉଁ ରାଷ୍ଟ୍ରୀୟ ଉଦ୍ୟୋଗୀମାନେ ଅଛନ୍ତି ସେମାନେ ପ୍ରଚୁର ପରିମାଣରେ ରାଜ୍ୟ ସରକାରଙ୍କୁ ଟଙ୍କା ଦେଉଥିଲେ ସୁଦ୍ଧା କାହିଁକି ଲୋକଙ୍କ ପାଇଁ କାମ କରାଯାଉନାହିଁ ଲୋକଙ୍କ ଟଙ୍କା କାହିଁକି ହରିଲୁଟ୍ ହେଉଛି ପ୍ରକୃତରେ ଲୋକଙ୍କ ପାଇଁ କାମ କରିବାରେ କେଉଁମାନେ ବାଧକ ସାଜୁଛନ୍ତି ସେ ଚରିତ୍ରମାନଙ୍କୁ ଲୋକଙ୍କୁ ସାମ୍ନାକୁ ଆଣିବା ପାଇଁ ଅନୁରୋଧ କରୁଥିଲେ ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ମହିଳା ଶହ ଶହ ସଂଖ୍ୟାରେ ଯୁବକ ଏବଂ ବିଶେଷ ଭାବରେ ସଂଯୁକ୍ତ ମୋର୍ଚ୍ଚା ମଧ୍ୟର
बैठक मध्य विभिन्न स्थान में अनुष्ठित होती जो मंडल स्तर प्रत्येक पदाधिकारी गोटे निर्वाचन मंडल मंडल स्तर प्रत्येक पदाधिकारी नहीं जो कार्यकर्ता मानकु भेटुचंती विशेष भाव में अनेक स्थान में अनुगुल ढेंकानाल पुरातन कार्यकर्ता माने भेटुचंती कि भाव में आगामी निर्वाचन रणनीति कि प्रस्तुत अछंती साधारण लोकों पाखे राज्य सरकार केन्द्र सरकार योजना को हाइजाक कर जो निजे ना ना प्रकृत केन्द्र सरकार अर्थ को हरिलुट करवा ये कथ को किभ भाव में लोकों पाखे पहुंचा जापर और प्रत्येक भारतीय जनता पार्टी कर्मी नेता एक ठीक भाव में बुझे और ठीक भाव में जानवे और एक कथ को लोकं बुझेबे ये नहीं बर्तमान समय गोटे बड़ व्यवस्था आरंभ कर भारतीय जनता पार्टी जो थे मंग धरी वर्तमान समय केन्द्रमंत्री धर्मेन्द्र प्रधान आज खमार निकट में गरीब कल्याण समावेश अनुषित हापर या पूर्व आप देखुं एनटीपीसी केन्द्रमंत्री को गार्ड अफ अनर सीआईएफ जवान मैंने सेठाकार लोक सहित केन्द्रमंत्री मिशी परवर्त समय लोकों अभियोग पत्र ग्रहण करते बाट सारा जो देवादेवी पीठ रही विशेष भाव स्वाधीनता संग्रामी प्रतिमूर्ति रही माल्यार्पण करते देवादेवी पीठ से पूजार्चना करते बड़ गुंडूरी मौसी मां मंदिर पर वर्तमान समय देखुं जगन्नाथ मंदिर को आ जगन्नाथ मंदिर वर्तमान समय जेहेतु बंद अच्छी मौसी मां मंदिर को ठाकुर पलैंती से जगन्नाथ मंदिर अंचल परिदर्शन कले पखापाखि तीन रु चार किलोमीटर धरी लोकों गहन महिला युवक मान उपस्थित भारतीय जनता पार्टी कार्यकर्ता नेता उपस्थित वर्तमान समय केन्द्रमंत्री पदयात्रा करुछंती विशेष भाव में सब् जगार छोट छोट बैठक कर लोकों समस्या पचरा उचरा कर बुझुचंती लोक प्रकृत में द्वारा कौन सा विशेष भाव में केन्द्र सरकार जो अर्थ लोकों विकास सीधा सड़क आसात डीबीटी मोड में जो अर्थ आसूरी भी कौ मैंने घोटाला कर विशेष भाव में चक्रांत पचरे किए और एवं बाधक साजुच्च से नहीं कि लोकों सचेतन कराउछी।